ଆଜି ନା ଗୁରୁ ଦିବସ। ସକାଳୁ ଉଠି ଦାନ୍ତ ଘଷିଦେଇ କାଲି ନା ଯେଉଁ ମାଛ ଧରିଥିଲି ତାକୁ ନଗେଇ ପଖାଳ ଭାତ ଖାଇଦେଇ ଏ ପାଲକୁ ନା ନେବାକୁ ପଡ଼ିବ ଜଗନ ଘରକୁ, କାହିଁକି ନା ତାଙ୍କ ପିଢ଼ାରୁ ପାଣି ଗଳୁଛି। ପାଲ ଧରି ବାହାରି ଆସିଥିଲୁ ଆମେ ଜଗନ ଘରକୁ। ଜଗନ ନା ପାଲ ଧରି ତା ହାଲତ ଖରାପ ପୁରା। ଦେଖୁନା ସେ କେମିତି ହଉଛି। ଅଧା ବାଟରେ ନା ମୁଁ କ'ଣ କଲି, ସେ ପାଲକୁ କେରିଏଲ ଉପରେ ଥୋଇକି ସେ ପାଲ ଉପରେ ହିଁ ବସି ପଡ଼ିଲି। ଆସି ତାଙ୍କ ଘର କତିରେ ପହଞ୍ଚି ଯାଇଥିଲୁ ଆମେ। ସେ ପାଲକୁ ନା ତାଙ୍କ ପିଢ଼ା ଉପରକୁ ଉଠାଇବାକୁ ପଡ଼ିବ। ଆମ ବାହୁ ବୋଲି ଜଗନ ଚଢ଼ି ଯାଇଥିଲା ଉପରକୁ ପାଲ ଧରିକି। ତା ପଛେ ପଛେ ମୁଁ ବି ଚଢ଼ି ଯାଇଥିଲି ଉପରକୁ। ଆସିକି ଆମେ 2 ଜଣ ପାଲ ସାଇଜ୍ କଲୁ। ୟାଙ୍କର ନା ଘର ଛାଉନାହାନ୍ତି ବୋଲି ଏତେ ପ୍ରୋବ୍ଲେମ୍। ପାଲ ନା କିଣିକି ଆଣିକି ବିଛଉଛନ୍ତି ଘର ଉପରେ। ପାଲକୁ ନା ଭଲସେ ଖେଳେଇ ସାରି ତାକୁ ବାନ୍ଧି ଦେଇଥିଲୁ ଆମେ। ଭାଇ ବନ୍ଧା ସରିଛି, ଏତେ ଜୋରେ ବର୍ଷା ଉଠିକି ଆଇଲା ଯେ କୁହନା କୁହନା। ତାଙ୍କ ବାଡ଼ିରେ ନା ବହୁତ କମଳା। ମୁଁ ଆଇଲା ବେଳେ ମେଞ୍ଚେ ଧରିକି ପଳେଇ ଯାଇଥିଲି। ମୁଁ ନା ତାଙ୍କ ଘରୁ ବାହାରିକି ଆଇଲା ପରେ ଟିକେ ବି ବର୍ଷା ନଥିଲା ଭାଇ। ତାପରେ ଟିକେ ଆଗକୁ ଆସିଲା ପରେ ଯେଉଁ ବର୍ଷା ପକେଇଲା, ତାପରେ ଘରକୁ ଆସି ମୁଁ ସନ୍ଧ୍ୟାବେଳକୁ ନା ମୁଁ ବାହାରିକି ପଳେଇ ଯାଇଥିଲି ଆମ ଟ୍ୟୁସନ୍ ପାଖକୁ। ମୁଁ ନା ଯେଉଁଠି ଟ୍ୟୁସନ୍ ହୁଏ ସେଠି ନା ଆଜି ଗୁରୁ ଦିବସ ପାଳନ ହେଉଛି। ବହୁତ କୁନି କୁନି ପିଲାମାନେ ବି ଟ୍ୟୁସନ୍ ହୁଅନ୍ତି। ଏଇନା ବହୁତ ପୁରୁଣା ଟ୍ୟୁସନ୍ ଆମର ପୁରା। ନା ଗୋଟେ କୁନି ପିଲାଟେ ଗୀତ ବଢ଼ିଆ ସେ ଗାଇଲା, ଆଉ ଗୋଟେ ପିଲା ବଢ଼ିଆ ବି ନାଚିଲା। ନାଚ ଗୀତ ସବୁ କଲେ। ଆମେ ତ ଯାଇଛୁ ଏଠି ଖାଲି ବସିକି ଦେଖିବା ପାଇଁ ଆଉ। ସବୁ ନା ସରିଲା ପରେ ସାର୍ଙ୍କ ସହିତ ସମସ୍ତେ ଫଟୋ ଉଠେଇଲେ, ମୁଁ ବି ଉଠେଇକି ପଳେଇ ଆଇଲି। ପୁଣି ଦେଖା ହବ କାଲି ଗୋଟେ ନୂଆ ଭିଡ଼ିଓରେ। ପୁଣି ଦେଖା ହବ କାଲି ଗୋଟେ ନୂଆ ଭିଡ଼ିଓରେ।